कथार अच्छी संसार मझे घर करते पथर पड़े से बापा माँ भाई भौणी काका खुड़ी चेजेबापा चेजेमा समस्त मिसईदे हुए परिवार किंतु प्रकृति में भाविले संतान किए चिंता करे बापा माँ को छड़ा ना आउ कहीं जी तो संतान चिंता करे। आसतु बुली जा एमती एक कहानी जो कहानी रे बलिदान बापा माँ नुहे बर बलिदान देइछि गोटे से छोट पुओ। जा शुण ये जी भी काठ देखुचु सब गुड़ा गोटे घंटा भितर गोटे जगह ठुल कर जदि एसबू कम तू न कर तोर आजिकार दरमा काटिदेवी। दरमा काट सब काठ मुझे तो दरमा कटिगले केमिति ऑपरेशन करिवो जाऊ सब काठ रुंड हो गला मो पैसा बाबू काटे एटा भी जाऊँ कड़े कम कौन सरीगला भाविलु बाबू टे पाख बगी सब काठ मु रुंडे की रखी देछि आ किछि काम तो बाबू एठी नाही तो से पाख बगीचार जाई घास गुड़ा काटी दे जल्दी। आज्ञा बाबू काटी देबी। शुण ये जो घास देखुचु एटा काट सारा पर से जो पाखर थी काठ से किसी काटी देबू जाइए बाबू अपन तो देखुଛନ୍ତି मोर गोटे हाथ केम्पा किमिति काटी बाबू काठ किमिति काटिबी। हो हो ठीक अच्छे तार से काठ घास गुड़ा काटी दे काठ काटिया कथा तू छाड़। धन्यवाद बाबू। रही गला सब चिन्ह कहीबी मो दुख कहानी कहीबी मो दुख कहानी जुगर जिते काठ देते सब रुंडे आठ बाड़ी पटे मत कम करने ना काटी गछ गछ सब काटी तो पड़े तोर घर भी जाता ना कम कर पैसा अरे तू सकाल 9टा बस आसू 2 घंटा कम कर 2 घंटा तो पैसा दरकार है तू कौन 4टा को आस 4टा को पैसा आता बोले है तू जा खाई पी तू जा तू जा तो थोड़े कहली ना पैसा पैसा न दियो बोली 4टा को आस पैसा तो शुणा जाए गोटे कथा पैसा न तू कौन करू भाव भाव तू केमिति बंचेबो ऑपरेशन बहुत कथा कौन अरे गोटे धरती मत पैसा दे दियो बाबू पैसा दे दी रो पैसा तो ऐसे कांदू कहीं पैसा न तुम आर ऑपरेशन ही पर अच्छा कौन है कि तुम्हारे ମୁଁ କିଛି ଜାଣିନି ଡାକ୍ତର କହୁଛନ୍ତି ଗୋଟେ ବଡ଼ ରହିଛି କହୁଛନ୍ତି ବହୁତ ପଇସା ଦେବେ ପଇସା ଦେଇଦେବୁ। ହଉ ଛାଡ଼ ତୁ କାନ୍ଦୁ ତୋର କେତେ ପଇସା ଦରକାର ତୋ ଅପରେସନ୍ ପାଇଁ ମୁଁ ନାଇଁ ରେ ନାଇଁ ମଦ ପିଇବି ନାଇଁ ନାଇଁ ମଦ ପିଇବି ସମସ୍ତେ ପାଣି ବୋତଲରେ ପୁରାଇ ମଦ ପିଇବେ मुझे तो पानी बोतल मद पीबी रही जा आइबे निशा हूँ और जीवा टिके आगु मद पीबी नहीं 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 मद नहीं रही जा बे तो संगे मोर दुश्मनी नहीं तू जरे दुश्मनी करबू
ମଦ ପିଇଥିଲି ନାଇଁ ମଦ ପିଇବି ମୁଁ କହିଲି ନା ତତେ ରହିଯା ବୋଲି ସେଇଠି। ଆଜ୍ଞା ଆପଣ ନମସ୍କାର ମୁଁ ପ୍ରଣାମ କରୁଛି ଆରେ ତୋତେ ଟିକେ ଲାଜ ଲାଗୁନି? ତୋ ବଡ଼ ଭାଇଟା ତୋ ପାଇଁ ଏତେ ପଇସା ରୋଜଗାର କରି ରଖିଛି, ତୁ ସେଇ ପଇସାକୁ ମଦ ଖାଇକି ଉଡ଼ି ଦଉଛୁ। କିଛି ଗୋଟେ କାମରେ ଲଗା। ଚୁପ୍ ମୋ ଘର କଥା ତୁ କେବେ ମୁଣ୍ଡ ପୁରେଇବୁ? ମୋ ମଦ ମୁଁ ପିଇବି। ତାମାନେ ତୁ ତା ପଇସାକୁ ତୁ ଫାଲତୁରେ ଉଡ଼ିବୁ? ଏ ଶଳା ଘରେ ବୁଢ଼ାଟା ଅଛି କ'ଣ ହେଲା? ଶଳା କିଏ ପାଇନା କି ମଦ ପଇସା ରଖିଥିଲେ ସବୁ ପଇସା କୁଆଡ଼େ ଗଲା? ଭାଇ ଆଜ୍ଞା ଆପଣ ଆସିଗଲେ ପୁଣି ଜୁହାର କଲି ବେ ତୁ ଯାହା କରିବା କଥା କର ଶଳା ମୁଁ ମଦ ପିଇବି ମଦ ପିଇବି ନାହିଁ ମଦ ପିଇବି ନାହିଁ ମଦ ପିଇବି ନାହିଁ। ଭାଇ ଆଉ କିଛି ସମୟ ପରେ ପୁରା ମାର ଅପରେସନ୍। ଭାଇ ମୁଁ ସେଠି ଯୋଉ 40,000 ଟଙ୍କା ରଖିଥିଲି କୁଆଡ଼େ ଗଲା ଭାଇ? ତମେ ଖାଇ ଦେଇଛ ନା? ତମେ ନେଇ ଯାଇଛ ନା? କ'ଣ ହେଲା ବା? ମୁଁ ନେଇଛି ବେ ଖନିଆର ଦୋକାନରେ 25 ଟଙ୍କା ଧାର କରିଥିଲି ଦେଇଦେଲି ବେ ଗୁଡୁ ପାଖରେ ବି 30 ଟଙ୍କା ଧାର କରିଥିଲି ଦେଇଦେଲି ଚୁମୁ ପାଖରେ 200 ଟଙ୍କା ଧାର କରିଥିଲି ଦେଇଦେଲି ନେଇଛି ହଁ ଭାଇ ନେଇଛି କି କରିବେ ତୁମ ଘଣ୍ଟା କରିବି କିଛି କରିପାରିବ ମୁଁ ଏବେ ଶୋଇଲି ସୁଜା ମା କଥା କହୁଛି କେମିତି ଭଲ କରିବି କୁହ ଭାଇ କୁହ କୋଉଠି ରଖିଲ କୋଉଠି ହଜେଇଲ ସେ ପଇସା କ'ଣ କଲ ଭାଇ? ଭାଇ ସେପଟେ ଭାଇ ସେପଟେ ମା ଛାଉଛି ମୁଁ କିଛି ଗୋଟେ କରିବି ଡକ୍ଟର ବାବୁଙ୍କୁ ଦେଖା କରିକି ମୁଁ ଯାଉଛି ଯାଉଛି। ଆଚ୍ଛା ଡାକ୍ତର ବାବୁ କୁଆଡ଼େ ଗଲେ? ଡାକ୍ତରବାବୁ ସେଇଠି କାମ କରୁଛନ୍ତି। ମୁଁ ତାଙ୍କୁ ଟିକେ ଦେଖା କରିପାରିବି? ନିଶ୍ଚୟ। ମୁଁ ଯାଉଛି ଡାକ୍ତର ବାବୁ ଆରେ ତୁମେ ସେଇ ନା ପୁଣି କେତେ ପଇସା ଯୋଗାଡ଼ କରିପାରିଲିନି ଡାକ୍ତର ବାବୁ ଗୋଟେ ବି ପଇସା ଯୋଗାଡ଼ କରିପାରିଲିନି ମୋର ତ ହାତ ଗୋଡ଼ କିଛି କାମ କରୁନି ଗୋଟେ କାମ କର ମୋ ହାତଟାକୁ ନେଇକି ମୋ ମାଆଙ୍କ ହାତରେ ଲଗେଇଦିଅ ସେମିତି କେବେ ହେଇପାରିବନି। ତୁ ଆମ ନିୟମ ରଖିଲା ତୁ ଆମ କରିପାରିବୁନି। ଡାକ୍ତର ବାବୁ ତମକୁ କରିବା ପାଇଁ ପଡ଼ିବ କଥାଟା ବୁଝ। କେତେ ଦିନ ବୁଝିବି କ'ଣ ବୁଝିବି ପଇସା ଯୋଗାଡ଼ କରିପାରିଲିନି ଯେ ମା ମୋତେ ଟିକେ ଏତେ ବଡ଼ କରିଛି ମୁଁ କେମିତି ତାକୁ ଦେଖ ତମେ ଗୋଟେ କାମ କର ଡାକ୍ତର ତମେ ଏଇଠି ନେଇଯାଅ ମୁଁ ତମେ କହିବ ନା ନା ବହୁତ ସମ୍ପର୍କ ଦେଇଛି କିନ୍ତୁ ଏମିତି ସମ୍ପର୍କ ଦେଖିବ ତୁମର ଚିନ୍ତା କରିବା ଦରକାର ନାହିଁ। ଅପରେସନ୍ ହେବ ସବୁ ଅପରେସନ୍ ଅଲବତ ହେବ ତୁମର କିଛି ପଇସା ଦେବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଚାଚୁ ତୁମେ ମୁଁ ତୁମ ପାଇଁ ଗର୍ବିତ। ତୁମେ ନୁହେଁ ଖାଲି ମୁଁ ଲୋକ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ତୁ ଠିକ୍ କରିଛୁ।